ପାଗକୁ ନେଇ ଆସିଲା ନୂଆ ଅପଡେଟ୍। ଆସୁଛି ଭୟଙ୍କର ବାତ୍ୟା ବିପର୍ଯ୍ୟୟ, ଦାନା ବାନ୍ଧୁଛି ବାତ୍ୟା ବିପର୍ଯ୍ୟୟ। ଲଘୁଚାପ ଅବପାତର ରୂପ ନେଇସାରିବା ପରେ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ ରହିଛି। ଏହି ଝଡ଼ ବାତ୍ୟାର ନାଁ ବିପର୍ଯ୍ୟୟ ରଖାଯାଇଛି। ତ ଫ୍ରେଣ୍ଡ ଚାଲନ୍ତୁ ଏ ଖବର ସମ୍ପୂର୍ଣ୍ଣ ରିପୋର୍ଟ ଦେଖିବା ଆମେ ଭିଡ଼ିଓ ମାଧ୍ୟମରେ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରନି, ଆପଣମାନେ ଦେଖୁଛନ୍ତି SLT ଭିଡ଼ିଓ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ପାଣିପାଗର ଖବର ଉପରେ। ଆରବ ସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ସକାଳେ ଅବପାତର ରୂପ ନେଇଛି। କାଳକ୍ରମେ ଏହା ଘନୀଭୂତ ହୋଇ 24 ଘଣ୍ଟାରେ ବାତ୍ୟାର ରୂପ ନେବ ଏବଂ ବାତ୍ୟା ରୂପ ନେଇ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହା ଗୋଆଠୁ 920 କିଲୋମିଟର ଓ ମହାରାଷ୍ଟ୍ରଠୁ 1020 କିଲୋମିଟର ଦୂରରେ ରହିଛି। ଯଦି ଲଘୁଚାପ ବାତ୍ୟାର ରୂପ ନିଏ ତେବେ ଏହି ବାତ୍ୟାର ନାଁ ରହିବ ବିପର୍ଯ୍ୟୟ। ଏହା ବାଂଲାଦେଶ ଦ୍ୱାରା ନାମକରଣ କରାଯାଇଛି। ତେବେ ଅନେକ ମଡେଲରେ ଦେଶର ପଶ୍ଚିମ ଉପକୂଳ ଯିବା ନେଇ ସୂଚନା ଦେଉଛି। ସ୍କାଇମେଟ୍ ସମେତ କିଛି ପାଣିପାଗ ସଂସ୍ଥାର ମଡେଲ ପ୍ରଥମେ ଉତ୍ତର ଓ କ୍ରମଶଃ ରିକଭର ହୋଇ ଉତ୍ତର ପୂର୍ବ ଆଡ଼କୁ ଗତି କରି ଓମାନ ଓ ୟେମେନକୁ ଯିବାର ସମ୍ଭାବନା ରହିଛି। ତେବେ ଲ୍ୟାଣ୍ଡଫଲ ନେଇ ଭାରତୀୟ ପାଣିପାଗ ବିଭାଗ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହିଁ। ତେବେ ବାତ୍ୟା ଦ୍ୱାରା ମୌସୁମୀ ମୁମ୍ବାଇରେ ପହଞ୍ଚିବା ପାଇଁ ସହଜ ହେବ। ତେବେ ଆସନ୍ତା 8-10 ତାରିଖ ପର୍ଯ୍ୟନ୍ତ କର୍ଣ୍ଣାଟକରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ବ୍ୟାପିଥିବା ସମୁଦ୍ର ଅଶାନ୍ତ ରହିବ। ସେହିପରି 9-11 ତାରିଖ ପର୍ଯ୍ୟନ୍ତ ଗୁଜରାଟ ନିକଟବର୍ତ୍ତୀ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବା ପରେ ଉଗ୍ର ରୂପ ଧାରଣ କରିବ ବୋଲି ଆଶଙ୍କା କରାଯାଉଛି। ଧୀରେ ଧୀରେ ଆରବ ସାଗରରୁ ଦାନା ଗୋଟାଇ ଶକ୍ତିଶାଳୀ ହେଉଛି ବାତ୍ୟା ବିପର୍ଯ୍ୟୟ। ତ ବାତ୍ୟା ବିପର୍ଯ୍ୟୟକୁ ନେଇ ଆଉ କୌଣସି ନୂଆ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବି। ତ ଫ୍ରେଣ୍ଡ ଦେଖା ହେବା ନେକ୍ସଟ ଭିଡ଼ିଓରେ।